ପିଲାମାନେ ପେଟ ବଢ଼ିଲେ ଦୁନିଆ ସୁନ୍ଦର ଦେଖାହେଲେ ବି ନିଜେ ଅସୁନ୍ଦର ଦେଖାଯାଆନ୍ତି। ହେଲେ ଅହଙ୍କାର ବଢ଼ିଲେ ଦୁନିଆ ଅସୁନ୍ଦର ଦେଖାଯାଆନ୍ତି ଏବଂ ନିଜେ ସୁନ୍ଦର ଦେଖାଯାଆନ୍ତି। ଅହଙ୍କାର ମଣିଷକୁ ଅନ୍ଧ କରିଦିଏ। ପୋଖରୀରେ ପାଣି ଅଧିକା ହେଲେ ପୋଖରୀ ଚାରିପଟେ ବାଡ଼ ବସେଇ ଦିଏ, ବନ୍ଧ ବସେଇ ଦିଏ। କିନ୍ତୁ ସମୁଦ୍ର ଯେତେ ବଡ଼ ହେଲେ ବି, ଯେତେ ନଈ ତା ସହିତ ଆସି ମିଶିଲେ ବି ସେ ସେମିତି ଖୋଲା ପଡ଼ିଥାଏ। କହିବାର କଥା, ଅହଙ୍କାର ମଣିଷକୁ ଅନ୍ଧ କରିଦିଏ ଏବଂ ସ୍ୱଭାବ ମଣିଷକୁ ଧୀରେ ଧୀରେ ଖରାପ ସ୍ୱଭାବ ମଣିଷକୁ ଧୀରେ ଧୀରେ ଖରାପ ଆଡ଼କୁ ନେଇଯାଏ। ଏହି ସୁନ୍ଦର ଥଟ୍ ସହିତ ଆମେ ଆଗକୁ ବଢ଼ିବା। ଆଜି ଅଷ୍ଟମ ଶ୍ରେଣୀର ମାଟିର ମଣିଷ କବିତାଟି, ସୁନ୍ଦର କବିତାଟି ଆଲୋଚନା କରିବା। ରାଧାମୋହନ ଗଡ଼ନାୟକଙ୍କର ଏ କବିତା। ଏ କବିତାକୁ ଯିବା ପୂର୍ବରୁ ଆମେ ଆଲୋଚନା କରିବା ପୂର୍ବ କ୍ଲାସ୍ର କିଛି ପ୍ରଶ୍ନ ଦିଆଯାଇଥିଲା। ପ୍ରଶ୍ନ ଗୁଡ଼ିକ ମଧ୍ୟରେ ଥିଲା ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ଦିଆଯାଇଥିଲା 5ଗୋଟି ଶବ୍ଦ, ଯେମିତିକି ଘୋଟକ, ଘୋଟକର ହେବ ଘୋଟକି, ଚଣ୍ଡାଳ, ଚଣ୍ଡାଳୁଣୀ, ଯଶସ୍ୱୀ, ଯଶସ୍ୱିନୀ, ବିଜେତା, ବିଜେତ୍ରୀ, ଶିବ, ଏହାର ହେବ ଶିବାନୀ। ଯେଉଁମାନେ ଉତ୍ତର ପ୍ରଦାନ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ଉତ୍ତର ପ୍ରଦାନ କରନ୍ତୁ, ଯେଉଁ ଗୋଟିଏ ଆସିଲେ ବି ଉତ୍ତର ପ୍ରଦାନ କର, ଯାହାଦ୍ୱାରା ସେଲ୍ଫ ଇଭାଲୁଏସନ୍ ହୋଇପାରିବ। ତୁମେ କେତେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି ତୁମ ଭିତରେ ଜଣାପଡ଼ିବ ଏବଂ ସବୁ କ୍ଷେତ୍ରରେ ବା ପାଠ କ୍ଷେତ୍ରରେ ବିଶେଷ କରିକି ତୁମେ ଲାଗି ରହିବା ଦରକାର। କୌଣସି ପ୍ରଶ୍ନ ଆସିଲେ ଉତ୍ତର ଦେବା ଦରକାର। ତାହାଦ୍ୱାରା ତୁମର ଗୋଟେ ସକାରାତ୍ମକ ମନୋଭାବ ପ୍ରକାଶ ପାଇବ। ଏବେ ଆମେ ଆଜି ଯିବା ପ୍ରଥମ ଭାଗ ପଢ଼ାଯିବ ମାଟିର ମଣିଷ। କବି ରାଧାମୋହନ ଗଡ଼ନାୟକ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ। 2000 ମସିହାରେ ସେ ଦେହାବସାନ ଘଟିଥିଲା ତାଙ୍କର ଜନ୍ମ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି ରହିଥିବା ନିଃସର୍ତ୍ତ ଭଲ ପାଇବାପଣ ସମସାମୟିକ କବିମାନଙ୍କ ଠାରୁ, ସମସାମୟିକ କବି ଅର୍ଥାତ୍ ତାଙ୍କ ସମୟରେ ଯେଉଁ ଅନ୍ୟ କବିମାନେ ଥିଲେ, ଯେଉଁମାନେ ଲେଖୁଥିଲେ, ତାଙ୍କଠାରୁ ତାଙ୍କୁ ସ୍ୱତନ୍ତ୍ର କରି ଚିହ୍ନେଇ ଦିଏ। କାହିଁକି ନା ସେ ଉତ୍କଳୀୟ ସଂସ୍କୃତିକୁ ଗୁରୁତ୍ୱ ଦିଅନ୍ତି, ଐତିହ୍ୟକୁ ଗୁରୁତ୍ୱ ଦିଅନ୍ତି। ତାଙ୍କର ମଣିଷ ପ୍ରତି ରହିଥିବା ନିଃସର୍ତ୍ତ ଭଲ ପାଇବା, ମାନବିକତା ତାଙ୍କୁ ଭିନ୍ନ କରି ପରିଚୟ ସୃଷ୍ଟି କରିଥାଏ। ତାଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ୍ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ମାନବିକତା ବୋଧ ଓ ଐତିହ୍ୟ ସମ୍ପ୍ରୀତି ହୋଇଛି ତାଙ୍କ କବିତାର ମୁଖ୍ୟ ଉପାଦାନ। ପ୍ରଥମ ସେ ରୋମାଣ୍ଟିକ୍ କବିତା ପ୍ରତି ଅଧିକ ପ୍ରତିକ୍ରିୟାଶୀଳ ହୋଇଥିଲେ ବା ଲେଖିଥିଲେ, କିନ୍ତୁ ପରବର୍ତ୍ତୀ ସେ ମାନବିକତା ବୋଧ, ଐତିହ୍ୟ ସମ୍ପ୍ରୀତି ଆଡ଼କୁ ଗତି କରିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଅନ୍ୟତମ ସଫଳ ଗାଥା କବି। ଗାଥା କବି, ଗୀତି କବି ଅର୍ଥ ଗାଥା କବି ଫରକ ଅଛି। ଗୀତି କବି ଗାୟନ କରି ଯାଉଥିବ, ଗୀତ ଧର୍ମୀ। ଗାଥା କବି ହେଲା କଥା ଧର୍ମୀ କବିତା। କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ସାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା ଆଦି ତାଙ୍କର କେତୋଟି ଅନବଦ୍ୟ କୃତି। ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଜଣେ ସଫଳ ଅନୁବାଦକ ରୂପେ ତାଙ୍କର ସୁଖ୍ୟାତି ରହିଛି। ସୁଖ୍ୟାତିର ବିପରୀତ କୁଖ୍ୟାତି। ଅନୁବାଦକ, ଯିଏ ଅନୁବାଦ କରନ୍ତି ଅନ୍ୟ ଭାଷାରୁ ଗୋଟେ ଭାଷାକୁ ଟ୍ରାନ୍ସଲେଟ୍ କରିବା, ତାକୁ ଅନୁବାଦକ କୁହାଯାଏ। ମାଟିର ମଣିଷ କବିତାଟି ଆଜି ଯାହା ଆମେ ପଢ଼ିବା, ତାଙ୍କ କାବ୍ୟ ନାୟିକା କବିତା ସଂକଳନ ଆନିତ। ଏହାକୁ ଭଲ ଭାବରେ ମନେ ରଖିବ ପିଲାମାନେ। ତାଙ୍କର କାବ୍ୟ ନାୟିକା କବିତା ସଂକଳନରୁ ଉକ୍ତ କବିତାଟି ଆସିଅଛି, ମାଟିର ମଣିଷ। ଏଇ ମାଟିର ମଣିଷ କବିତା ଭିତରେ ଏକ ମଣିଷ ପଣିଆ ଲୁଚିକି ରହିଛି। ଏଇ ସଭ୍ୟତାମୁଖୀ ମଣିଷକୁ, ଯେଉଁ ମଣିଷମାନେ ଗ୍ରାମରେ ବଢ଼ି, ଗାଁରେ ଖେଳି, ଗାଁରେ ବଡ଼ ହୋଇ ସେ ଗ୍ରାମକୁ କିଭଳି ଭାବରେ, ଗ୍ରାମର ସଂସ୍କୃତିକୁ କିଭଳି ଭାବରେ ଭୁଲି ଯାଇଛନ୍ତି, ଯେତେବେଳେ ସେମାନେ ଧୀରେ ଧୀରେ ବଡ଼ ହୋଇଛନ୍ତି, ଏମିତି ଲେଖା ଅନେକ ଲେଖକ ଲେଖିଛନ୍ତି। ହେଲେ ଏ ମାଟିର ମଣିଷର କବି ସେ ଭିନ୍ନ ପ୍ରକାରରେ ଏହାକୁ ଦେଖାଇଛନ୍ତି। ଶିଳ୍ପ ସଭ୍ୟତାମୁଖୀ ମଣିଷ, ଆଜିର ଆଧୁନିକ ମଣିଷ ଧୀରେ ଧୀରେ ଶିଳ୍ପ ସଭ୍ୟତା ଆଡ଼କୁ ଗତି କରୁଛି। ସେ ଭୁଲିଗଲାଣି ଗ୍ରାମର ସେ ଜାମୁକୋଳି, ସେ ଭୁଲିଗଲାଣି ଗ୍ରାମର ନଈ, ସେ ଭୁଲିଗଲାଣି ଗ୍ରାମର କବାଡ଼ି ଖେଳ, ସେ ଗ୍ରାମର
ବିଭିନ୍ନ ରଜ ଉତ୍ସବରେ ଦୋଳି ଗୀତ ଏ ସବୁକିଛି ଭୁଲିଗଲାଣି। ମନୁଷ୍ୟ କିଭଳି ଭାବରେ ସଭ୍ୟତା ଅଭିମୁଖୀ ହୋଇ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଭାଇଚାରା ସବୁକୁ ଭୁଲି ଭୁଲି ଯାଉଛି, ତାହାକୁ ଏ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପୁଣି ଏ କବିତା ମାଧ୍ୟମରେ ସେଇମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେଉଁମାନେ କି ଏ ମାଟିକୁ ଭୁଲିକି ଶିଳ୍ପ ସଭ୍ୟତା ଆଡ଼କୁ ଯାଉଛନ୍ତି, ଆଧୁନିକତାକୁ ଆବରି ବସିଛନ୍ତି, ସହରାଭିମୁଖୀ ହୋଇଛନ୍ତି, ତାଙ୍କୁ ପୁଣି ମାଟି ମନସ୍କ କରାଇବା ନିମିତ୍ତ କବିତାରେ ରହିଛି ଆସନ୍ନିତ ଆହ୍ୱାନ। ସେ ଆହ୍ୱାନ କରିଛନ୍ତି ଏ ମାଟି ମନସ୍କ ହେବା ପାଇଁ। ତୁମେ ମାଟି ମନସ୍କ ହୁଅ, କାରଣ ଯେଉଁ ମାଟିରେ ତୁମର ଜନ୍ମ ସେ ମାଟିକୁ ତୁମେ ପୁଣି ଫେରିଆସ। ଯେଉଁଭଳି ଭାବରେ ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର କବିତା ଛୋଟ ମୋର ଗାଁଟିରେ ଲେଖିଛନ୍ତି, ତାହାରି ଜଳ, ତାହାରି ଲଟା, ତାହାରି ବଣ, ଏ ସବୁକିଛି ମନେ ପଡ଼ୁଛି। ଆଜି ପ୍ରବାସରେ ଥାଇ ମୋର ମନେ ପଡ଼ୁଛି ଏବଂ ମୋତେ ସମୟ ମିଳିଲେ, ସୁଯୋଗ ମିଳିଲେ ମୋର ଚିତା ସେଇଠି ଦିନେ ଦାହ ହେବ, ସେଇଠି ଦିନେ ଦାହ ହେବ। ତ ସେଇଭଳି ଭାବରେ ରାଧାମୋହନ ଗଡ଼ନାୟକ ମଧ୍ୟ ଏହି କବିତାରେ ସୁନ୍ଦର ଭାବରେ ମାଟି ମନସ୍କ କରିବା ପାଇଁ ଚେଷ୍ଟା କରିଛନ୍ତି। ଆସନ୍ତୁ ସମସ୍ତେ ଏନ୍ଜୟ କରିବା କବିତାଟି। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ, ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହର ଫୌଜ ଧରି, ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୁମ ଉଚ୍ଛ୍ୱାସ ତାର ଛାଳଇ ମୌନ ନବେ, ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନିଶିକା ଯେ ଜଳୁଛି ତାହାର ମୂଳେ, ଜଳୁଛି ତାହାର ମୂଳେ। ସେ କେଡ଼େ ସୁନ୍ଦର ଭାବରେ କବିତାଟିକୁ କହିଛନ୍ତି। ଗାୟନ ମୋ ଦ୍ୱାରା ହେଇପାରୁନି, ଆହୁରି ପିଲାମାନେ ଆହୁରି ସୁନ୍ଦର ଭାବରେ ଗାଇପାରିବ। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ହେଇ ଯନ୍ତ୍ର, ଏ ସମାଜର ଏ ଆଧୁନିକତାର ପ୍ରତୀକ ସାଜିଥିବା ଯନ୍ତ୍ର। ଆମେ ଯନ୍ତ୍ରକୁ ନେଇକି ଆଜି ଆଧୁନିକତାକୁ ଚିହ୍ନୁଛନ୍ତି, ଆଧୁନିକତାକୁ ସ୍ପର୍ଶ କରୁଛନ୍ତି ଯନ୍ତ୍ର ମାଧ୍ୟମରେ। ଯାହା ପାଖରେ ଯେତେ ଯନ୍ତ୍ର, ଯିଏ ଯେତେ ଯନ୍ତ୍ରକୁ ଭଲ ପାଇପାରୁଛି, ଯିଏ ଯେତେ ଯନ୍ତ୍ରର ମାଲିକାନା ସତ୍ତ୍ୱ ଅଧିକାର କରିପାରୁଛି, ସେଇ ହେଉଛି ଆଧୁନିକ ମଣିଷ ବୋଲି ଆଜିର ସମାଜରେ ଚିତ୍ରିତ। ବାସ୍ତବରେ ଏହି ଆଧୁନିକ ମଣିଷ ହେବା ପାଇଁ ମନୁଷ୍ୟ କ'ଣ କରୁଛି? କେବଳ ଯନ୍ତ୍ରକୁ ଭଲ ପାଇ ବସୁଛି, କେବଳ ଯନ୍ତ୍ରର ଦାବାନଳ ତଳେ ଚାପି ହୋଇଯାଉଛି, କେବଳ ଯନ୍ତ୍ରର ବଶତା ସ୍ୱୀକାର କରୁଛି। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ଆଖି ଯେଉଁଠି ବୁଲାଇଲେ, ଯୁଆଡ଼େ ବୁଲାଇଲେ କେବଳ ଯନ୍ତ୍ର ହିଁ ଆଖିରେ ପଡ଼ୁଛି। ଆଉ ସେଇ ଯନ୍ତ୍ରର, ଏଇ ଯନ୍ତ୍ରର ଘର, ଯନ୍ତ୍ରର ରାସ୍ତା, ଯନ୍ତ୍ରର ଆଲୋକ, ଯନ୍ତ୍ରର ସବୁ କିଛି ଭିତରେ ଚାପି ହୋଇ ମନୁଷ୍ୟ ନିଜକୁ ଆଧୁନିକତାର ବାର୍ତ୍ତାବହ ବୋଲି କହୁଛି। ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ତତେ ଏଇ ଯନ୍ତ୍ର କି ମନ୍ତ୍ର ଦେଉଛି? ଏ ମାଟିର ମଣିଷ, ତୁ ନିଜକୁ ଚିହ୍ନ, ତୁ ନିଜକୁ ଜାଣ, ତୁ ତ ମାଟିର ମଣିଷ। ସେଇ ମାଟିରେ ସଢ଼େଇରେ ବାଲି ଧୂଳିରେ ଖେଳୁଥିଲୁ, ସେଇ ମାଟିରେ ଗଛ ଲଗେଇ ତାକୁ ପାଣି ଦେଉଥିଲୁ, ସେଇ ମାଟିରେ ତୁ ଧାନ ଫଳେଇଛୁ, ସେଇ ମାଟିରେ ହେଇଥିବା ନଈରେ ତୁ କେତେ ଡେଇଁଛୁ, କେତେ ଖେଳିଛୁ, ସେ ମାଟିରେ କେତେ ଦୌଡ଼ିଛୁ, ସାଇକେଲ ଚଲେଇଛୁ, ସେ ମାଟିରେ ଚାଲିବା ଶିଖିଛୁ। ଏ ମାଟିରୁ ଜନ୍ମ ହୋଇ ତୁ କିଭଳି ଭାବରେ ମାଟିକୁ ଭୁଲି ଯନ୍ତ୍ରର ବଶତା ସ୍ୱୀକାର କରିଛୁ। ସେଥିପାଇଁ କବି କେତେ ସୁନ୍ଦର ଭାବରେ ପଦ୍ୟଟି କହିଛନ୍ତି, ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ତତେ ଏ ଯନ୍ତ୍ର ତତେ କି ପ୍ରକାର ମନ୍ତ୍ର ଯୋଗାଉଛି ହେ ମାଟିର ମଣିଷ? ତୋ ଭିତରେ ଯନ୍ତ୍ର କି ମନ୍ତ୍ର ଫୁଙ୍କି ଦେଇଛି, ଯାହାଦ୍ୱାରା ତୁ ସେ ମନ୍ତ୍ର ଦ୍ୱାରା ପ୍ରଭାବିତ ହୋଇ ଆଜି ମାଟିକୁ ଭୁଲି ସେ ଯନ୍ତ୍ରର ପଛରେ ଦୌଡ଼ୁଛୁ। ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ, ମୁଗ୍ଧ ତୋହର, ତୋର ଚିତ୍ତ, ତୋର ମନ ଆଜି ମୁଗ୍ଧ ହୋଇଅଛି। ଗହନେ, ଆଜି ତୁ ଗଭୀରକୁ ଯାଇକି ଚିନ୍ତା କରିପାରୁନୁ। ଚିନ୍ତା କର, ଥରେ କର, ବାରେ ଅର୍ଥାତ୍ ଥରେ, ଥରେ ଚିନ୍ତା କରିପାରୁନୁ। ତତେ ଆଜି ଯନ୍ତ୍ର କି ମନ୍ତ୍ର କରିଛି, ଯାହାର ମନ୍ତ୍ର ଦ୍ୱାରା ତୁ ପ୍ରଭାବିତ ହୋଇକି ତୁ ଆଜି ଆଧୁନିକତାର ବଶବର୍ତ୍ତୀ ହୋଇକି ତୁ ଆଜି ଯନ୍ତ୍ର ସଭ୍ୟତାକୁ ଆବରି ଧରିଛୁ, ଯନ୍ତ୍ର ସଭ୍ୟତାକୁ ନିଜର ବୋଲି ଭାବୁଛୁ, ତୁ ମାଟିକୁ ଭୁଲି ଯାଇଛୁ। କେମିତି ସମ୍ଭବ ହେଉଛି? ତୁ ଥରେ ଚିନ୍ତା କରିନୁ? ଥରେ ଚିନ୍ତା କର, ତାର ଗଭୀର କଥାକୁ ଯାଇକି ଚିନ୍ତା କର, ଜାଣିପାରିବୁ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ମଥା ତୋଳିକି,
ସେ ତୋର ମଥାକୁ ତୋଳି ଧରିଛି ସେଇ ଯନ୍ତ୍ର ଯେଶୋଦା ରୁଦ୍ର ଦାନବ ପରି। ଆଜି ତୋର ମଥାକୁ ସେ ନେଇଯାଇଛି, ଆଜି ତୋ ମଥାକୁ ତୋଳି ଧରିଛି। ଯିଏ ତା ପାଖରେ ସ୍ନେହ ନାହିଁ, ବାତ୍ସଲ୍ୟ ମମତା ନାହିଁ, ତା ପାଖରେ ସିଏ ରୁଦ୍ର ଦାନବ ପରି ରୂପ ତାର। ରୁଦ୍ର ହେଉଛି ଭୀମ, ରୁଦ୍ର ହେଉଛି ଶିବ, ଭୀମ ନୁହଁ, ରୁଦ୍ର ହେଉଛି ଶିବ ଏବଂ ରୁଦ୍ର ହେଉଛି ଭୟଙ୍କର। ଏଇ ଭୟଙ୍କର ଦାନବ ହେଉଛି ରାକ୍ଷସ। ଆଜି ସେ ଭୟଙ୍କର ରାକ୍ଷସ ସିଏ କେବଳ ଛଦ୍ମବେଶ ହୋଇ କେବଳ ତୋତେ ଆକର୍ଷିତ କରିବା ପାଇଁ ସେ କ'ଣ କରୁଛି ନା ଚିକ୍ମିକ୍ ଆଲୁଅରେ ସହରକୁ ସଜାଇ ଦେଇଛି। ସେ ଦାନବ ସେ କେବଳ ଛଦ୍ମ ରୂପ ହୋଇ ଚକାଚକ ରାସ୍ତା ବନେଇ ଦେଇଛି, ସୁନ୍ଦର ସୁନ୍ଦର ଗାଡ଼ି କରିଦେଇଛି, ଏୟାରପୋର୍ଟ କରିଦେଇଛି। ସବୁଥିରେ ତୁ କ'ଣ କରୁଛୁ ନା ଧୀରେ ଧୀରେ ଫସି ଯାଉଛୁ। ଟିଭି କରିଦେଇଛି, ମୋବାଇଲ କରିଦେଇଛି, ଲାପଟପ୍ କରିଦେଇଛି, ସେଇ ଯନ୍ତ୍ର କରିଛି ଏବଂ ଯନ୍ତ୍ରର ମୋହରେ ତୁ ଆଜି ଫସି ଯାଉଛୁ। ତା ଭିତରେ ତୁ ମଣିଷ ପୁଣିଆ ହଜେଇ ଦେଉଛୁ, ମାଟିକୁ ଭୁଲି ଯାଉଛୁ। ବଡ଼ କଥା ହେଉଛି ଆମେ ସମସ୍ତେ ଯନ୍ତ୍ର ଦ୍ୱାରା ପ୍ରଭାବିତ ହୋଇ ଧୀରେ ଧୀରେ ମାନବିକତା ମଣିଷ ପୁଣିଆ ହଜେଇ ଦେଉଛନ୍ତି। ଆଜି କୌଣସି ଜାଗାରେ ଅଘଟଣଟିଏ ଘଟିଲେ, ପୂର୍ବେ ଥିଲା ଅଘଟଣଟିଏ ଘଟିଲେ ସଙ୍ଗେ ସଙ୍ଗେ ଲୋକମାନେ ତାର କ୍ଷତସ୍ଥାନକୁ ବାନ୍ଧି ଦେଉଥିଲେ, ତାକୁ ପାଣି ପିଆ ଦେଉଥିଲେ, ତାକୁ ସିଷ୍ଟମ୍ କରୁଥିଲେ, ତାକୁ ଘର ପାଖକୁ ନେଇ ଆସୁଥିଲେ, ତାକୁ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରୁଥିଲେ। ବର୍ତ୍ତମାନ ସମୟ ଆସିଛି, ଦୁର୍ଘଟଣାଟା ଘଟିଲେ ଲୋକ ସଙ୍ଗେ ସଙ୍ଗେ ସେ ଚିତ୍କାର କରି ଲୋକଟି ପାଣି ମାଗୁଥିଲା ବେଳେ ଲୋକମାନେ କେବଳ ମୋବାଇଲରେ ଭିଡ଼ିଓ ସୁଟିଂ କରୁଛନ୍ତି। ଦିନ ଥିଲା ଲୋକେ ଗରିବକୁ ସାହାଯ୍ୟ କରୁଥିଲେ, ଆଉ ଆଜି ଗରିବକୁ ସାହାଯ୍ୟ କରୁନାହାନ୍ତି, ବରଂ ସାହାଯ୍ୟ କରିବା ବାହାନାରେ ନିଜ ଭିଡ଼ିଓଟିକୁ ଉଠାଇ ନିଜର ପ୍ରଚାର ପ୍ରସାର କରୁଛନ୍ତି ଯେ ମୁଁ କେତେ ବଡ଼ ଦାନୀ। ଏ ଯନ୍ତ୍ର ଆସିଛି ଆଧୁନିକତାର ବାର୍ତ୍ତାବହ ହେଇକି, କିନ୍ତୁ ଯନ୍ତ୍ର ମନୁଷ୍ୟକୁ ଧୀରେ ଧୀରେ ମନୁଷ୍ୟ ଭିତରୁ ସେ ମାନବିକତାକୁ ଲୁଟି ନେଉଛି। ତାହା ବାଧିଛି କବିଙ୍କୁ। କବି ବର୍ଣ୍ଣନା କରୁଛନ୍ତି ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। ଯିଏକି ମଥା ତୋଳି ଧରିଛି ସିଏ ରୁଦ୍ର ଦାନବ ପରି। ସେ ଯେମିତି ତାଡ଼କାସୁର ଯେମିତିକି ରୂପ ବଦଳେଇକି ଆସିଥିଲା, ଯେମିତିକି ହିଡ଼ିମ୍ବା ରାକ୍ଷସୀ ରୂପ ବଦଳେଇକି ଆସିଥିଲା ପଞ୍ଚୁପାଣ୍ଡବ ପାଖକୁ, ସେମିତି ଇଏ ବି ରାକ୍ଷସ ସ୍ୱଭାବର। ଇଏ ତୋ ପାଖକୁ ରୂପ ବଦଳେଇକି ଆସିଛି, ତୋତେ ଆକର୍ଷିତ କରୁଛି। ଏବଂ ଲୋକମାନେ ବା ମନୁଷ୍ୟର ସ୍ୱଭାବ ସେ ଖୁବ୍ ଶୀଘ୍ର ଏଇ ଖରାପ ଶକ୍ତି ପ୍ରତି ଆକର୍ଷିତ ହୋଇଯାଆନ୍ତି ଜଲ୍ଦି। ଆମେ ମୋବାଇଲ ପ୍ରତି ଯେତିକି ଆକର୍ଷିତ ଜଲ୍ଦି ହୋଇଯାଉଛନ୍ତି, ଆମେ ବହି ପ୍ରତି ଆକର୍ଷିତ ହୋଇପାରୁନାହାନ୍ତି। ଆମକୁ ଭିଡ଼ିଓରେ କହୁଥିବା ସିନେମାର ହିରୋ ଯେତିକି ଆକର୍ଷିତ କରିପାରୁଛି କଥାରେ, ଆମ ଶିକ୍ଷକ ଆକର୍ଷିତ କରିପାରୁନାହାନ୍ତି। ଜଣେ ମୋଟିଭେସନାଲ୍ ସ୍ପିକର ଯଦି କିଛି ଭଲ କଥା କହୁଛି ସେ ସେତେ ଆକର୍ଷିତ କରିପାରୁନି। ଯଦି ଜଣେ ଖରାପ କହି ଗାଳି କରୁଛି, ଅନ୍ୟର ନିନ୍ଦା କରୁଛି, ତାହେଲେ ସେ ବହୁତ ଭଲ ଆକର୍ଷିତ କରିପାରୁଛି ଆମକୁ। ଆମର ଭଲ ଭାବରେ ମନେ ରହିଯାଉଛି ସମସ୍ତେ ଆଜି ଗାଳି ଶିଖିଥିବ, ହେଲେ କିଛି ଭଲ କଥା ଶିଖିବାରେ ନିଶ୍ଚିତ ଭାବରେ ଅବହେଳା ରହିଯାଇଛି। ମନୁଷ୍ୟର ମାନସିକତା ସେମିତି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ସେ ଆସିଛି, ସେ ଦେଖାଯାଉ ନାହିଁ, ସେ ଅଦୃଶ୍ୟ ଭାବରେ ଛିଡ଼ା ହୋଇଛି ଆମ ଚତୁଃପାର୍ଶ୍ୱରେ। କ'ଣ କରି? ଚାରିପାଶରେ ଲୁହାର ଫୌଜ ଧରି, ଚାରିପାଶରେ ଚତୁଃପାର୍ଶ୍ୱକୁ ଆମେ ଆଜି ଆଖି ବୁଲେଇ ଯେଉଁଠିକି ଦେଖିବା ସେଇଠି କିଛି ନା କିଛି ଯନ୍ତ୍ର ଆମେ ପାଇବା। ନିଶ୍ଚିତ ଭାବରେ କିଛି ନା କିଛି ଯନ୍ତ୍ର ପାଇବା। ସେ ଯନ୍ତ୍ର ଆମର ଭଲ ଯେତିକି କରୁଛି, ଆମର ଖରାପ ମଧ୍ୟ ତାଠାରୁ ବହୁ ଗୁଣରେ କରୁଛି। ମୋବାଇଲ ଆମର ଭଲ ପାଇଁ ହେଇଛି, ଆମେ କେବଳ ବାର୍ତ୍ତାଳାପ କରିପାରିବା, କାହା ସହିତ ସୁଖ ଦୁଃଖ ହେଇପାରିବା, କାହାକୁ ସୁବିଧା ଅସୁବିଧା ଜାଣିପାରିବା। କିନ୍ତୁ ମୋବାଇଲ ଆମକୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଉଛି। ଆମର ଆଖି ଦୃଷ୍ଟିଶକ୍ତି ଚାଲିଯାଉଛି, ଆମର କମର ସ୍ପାଇନାଲ କର୍ଡରେ ପ୍ରୋବ୍ଲେମ୍ ଦେଖା ଦେଉଛି। ଆଉ ଏଇ ମୋବାଇଲ ଦ୍ୱାରା ଆମେ ବହୁତ ଖରାପ କଥା ଶିଖୁଛନ୍ତି, ଖରାପ କଥା ଜାଣୁଛନ୍ତି, ଫେକ୍ ନ୍ୟୁଜ୍ ବ୍ୟାପୁଛି ବହୁତ। ପ୍ରତ୍ୟେକ ଜିନିଷର ଆମେ ଯଦି ତାକୁ ଉଚିତ ଭାବେ ୟୁଜ୍ ନ କରିବା, ତାହେଲେ ଖରାପ କଥା ନିଶ୍ଚିତ ଦେଖାଦେବ। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସେ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଗର୍ଜି ଉଠୁଛି, ମଝିରେ ମଝିରେ ସେ ଗର୍ଜନ କରି ଉଠୁଛି, ପୁଣି ଭୀମ ଭୈରବ ରବେ। ଭୀମ ଭୟଙ୍କର, ଭୈରବ ସେ ଭୟଙ୍କର ଅର୍ଥରେ, ରବେ ଅର୍ଥାତ୍ ଶବ୍ଦ କରି ଚିତ୍କାର କରି ସେ ଭୀମ ଭୟଙ୍କର ରଡ଼ିରେ ବେଳେବେଳେ ଗର୍ଜି ଉଠୁଛି। ଅର୍ଥାତ୍ ବିଭିନ୍ନ କମ୍ପାନୀ କଥା କହୁଛି। ଏହି ମଧ୍ୟ କହିପାରୁଛି ବା ହେଇପାରିବ ଯେ ବିଭିନ୍ନ ସମୟରେ ଯନ୍ତ୍ର ଦ୍ୱାରା ବଡ଼ ବଡ଼ ଅଘଟଣ ଘଟୁଛି। ଭୋପାଳ ଗ୍ୟାସ୍ ଲିକ୍ କଥା ସମସ୍ତେ ଜାଣିଥିବ। ଭୋପାଳ ଏକ ଗ୍ୟାସ୍ ଲିକ୍ ହେଲା, ଲକ୍ଷ ଲକ୍ଷ ଲୋକ ମରିଗଲେ। ଆମେରିକା ଜାପାନ ଉପରେ ପରମାଣୁ ବୋମା ପକାଇଲା। ପରମାଣୁ କ'ଣ ପାଇଁ ତିଆରି ହେଇଥିଲା? ଏ ଭଲ ପାଇଁ ତିଆରି ହେଇଥିଲା, କିନ୍ତୁ ମଣିଷ ତାକୁ ଖରାପ ପାଇଁ ବ୍ୟବହାର କରୁଛି। ଏବଂ ଜାପାନ ଉପରେ ଯେତେବେଳେ ନାଗାସାକି ହିରୋସୀମା ଉପରେ ଲିଟିଲ୍ ମ୍ୟାନ୍ ଆଉ ଫ୍ୟାଟ୍ ବୟ ଦୁଇଟି ବୋମା ଆମେରିକା ପକାଇଲା ବିଶ୍ୱଯୁଦ୍ଧ ସମୟରେ, ସେତେବେଳେ ଜାପାନରେ ଧ୍ୱଂସ ହୋଇଗଲା। ଧ୍ୱଂସ ହୋଇଗଲା ଜାପାନ। ଆଜି ପର୍ଯ୍ୟନ୍ତ ସେଠି ବିକଳାଙ୍ଗ ପିଲା ଜନ୍ମ ହେଉଛନ୍ତି। ଇଏ ହେଉଛି ଯନ୍ତ୍ରର କରାମତି, ଇଏ ହେଉଛି ଯନ୍ତ୍ରର ପ୍ରକୃତ ରୂପ, ବାସ୍ତବ ରୂପ। ଏମିତି ଅନେକ ଯନ୍ତ୍ରର
ବ୍ୟବହାର ଅଛି ବା ତାର କୁବ୍ୟବହାର ଅଛି। ଯେମିତି ମୋବାଇଲ ଆମେ 5G ବ୍ୟବହାର କରୁଛନ୍ତି, ଶୀଘ୍ର ଶୀଘ୍ର ଇଣ୍ଟରନେଟ୍ ଡାଉନଲୋଡ଼ ହେଉଛି, ଅପଲୋଡ଼ ହେଉଛି, କିନ୍ତୁ ସେଇ 5G ପାଇଁ ରେଡ଼ିଏସନ୍ ହେଇକି ଆଜି ଅନେକ ରୋଗ, ଆଜି ଚର୍ମ ରୋଗ ଦେଖାଦେଉଛି, ଆଜି ଅନେକ କ୍ୟାନ୍ସର ଦେଖାଦେଉଛି, ଆଜି ଲୋକଙ୍କର ବିଭିନ୍ନ ପ୍ରକାର ରୋଗ ଦେଖାଦେଉଛି। ସେଇ କଥା କହୁଛି, ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ। ଏଇ ଥରେ ଥରେ ତାର କରାଳ ରୂପ ଦେଖେଇ ଦେଉଛି ସେ। ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ତାର ନିଶ୍ୱାସ ଯାହାକୁ ଆମେ ଛାଡ଼ିଥାନ୍ତି, ନିର୍ଗତ ହେଉଥିବା ଶ୍ୱାସକୁ ନିଶ୍ୱାସ କୁହାଯାଏ। ଏଇ ଯେଉଁ ନିଶ୍ୱାସ, ଧୂମ ଧୂଆଁ, ଉଚ୍ଛ୍ୱାସ ହେଉଛି ଦୀର୍ଘଶ୍ୱାସ। ଏଇ ତାର ନିଶ୍ୱାସ, ତାର ଦୀର୍ଘଶ୍ୱାସ ଭଳି ଛାଡ଼ଇ ମୌନ ନଭେ, ମୌନ ହୋଇକି ଶୋଇଥିବା ନଭେ। ନଭେ ଅର୍ଥାତ୍ ଆକାଶ, ନଭ ଅର୍ଥାତ୍ ଆକାଶ, ନଭେ ଅର୍ଥାତ୍ ଆକାଶକୁ, ଆକାଶରେ ଛାଡ଼ୁଛି। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନିଶିକା ଯେ ଜଳୁଛି ତାହାର ମୂଳେ, ଜଳୁଛି ତାହାର ମୂଳେ। ତୁ କ'ଣ ଦେଖିପାରୁନୁ ହେ ମାଟିର ମଣିଷ? ତୁ କ'ଣ ଦେଖିପାରୁନୁ? ତୁ କ'ଣ ଚିହ୍ନି ପାରୁନୁ? ବହ୍ନିଶିକା, ସେ ଅଗ୍ନିର ଶିଖା, ଅନଳର ଶିଖା ଜଳୁଛି, ହୁତ୍ ହୁତ୍ ହେଇ ଜଳୁଛି ତାର ମୂଳରେ। ଅର୍ଥାତ୍ ଏତେ ବଡ଼ ସୁନ୍ଦର ଚାକଚକ୍ୟମୟ ଯନ୍ତ୍ର ଭିତରେ କେତେ ଭସ୍ମ, କେତେ ଧ୍ୱଂସର ଲୀଳା ଲୁଚିକି ରହିଛି ତାରି ଭିତରେ। ତୁ କ'ଣ ଜାଣିପାରୁନୁ? ଯେଉଁ ମୋବାଇଲଟିକୁ ଆମେ ଦେଖୁଛନ୍ତି, ବ୍ୟବହାର କରୁଛନ୍ତି, ତା ଭିତରେ କେତେ ରେଡ଼ିଏସନ୍ ହେଉଛି କ'ଣ ଜାଣିପାରୁନୁ? ଥରେ ଚିନ୍ତା କର, ସବୁ ଯନ୍ତ୍ର କଥା ସେ କହୁଛନ୍ତି। ମଳିନା ଏ ମାଟି ତୋହରି ମାଟି, ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର, ରଜନୀ ସଞ୍ଜ ଭୋର। ମଳିନା ଏ ମାଟି, ଆଜି ଇଏ ମାଟି ମଳିନା। ଯେଉଁ ଜିନିଷ ଚକାଚକ ହେଇ ବିକ୍ରି ହେଉଛି ସୋରୁମ୍ରେ ଦେଖିବ, ବହୁତ ଟଙ୍କାରେ ବିକ୍ରି ହେଉଛି, ହେଲେ ଲୋକ ତାରି ପାଖକୁ ଦୌଡ଼ୁଥିବେ ଖାଇବା ପାଇଁ, ହେଲେ ସେ ସବୁ ଦେହ ପାଇଁ କ୍ଷତିକାରକ। ଯାହାକୁ ଦେଶୀ ଗରିବ ବୁଢ଼ୀ ଜଣକ, ଗରିବ ବୁଢ଼ା ଜଣେ ନିଜ ବାଡ଼ିରେ କରିଥିବା ପପେୟା ବାଡ଼ିରେ କରିଥିବା, କଲରା ବାଡ଼ିରେ କରିଥିବା ବାଇଗଣ ଆସିକି 2ଟା 4ଟା ବସିକି ବିକୁଥିବ, ତା ପାଖକୁ ଲୋକ ଯାଉନଥିବେ, ଯାହାକି ଆମ ଦେହ ପାଇଁ ଭଲ। ଏମିତି ହେଉନି କି? ସେଇଭଳି ଭାବରେ ଆମେ ମାଟି, ଯେଉଁ ମାଟି ଆମକୁ ଜନ୍ମ ଦେଲା, ଯେଉଁ ମାଟି ଆମର ବାସ୍ତବ ମା, ଯେଉଁ ମାଟି ଆମର ବାସ୍ତବ ପାଳନ କର୍ତ୍ରୀ, ତାକୁ ଆମେ ଆଜି ମଳିନା ଭାବି ଛାଡ଼ି ଦେଇ ଯାଉଛନ୍ତି। ମଳିଆ ବା ମଇଳା ଭାବି, ଅସନା ଭାବି ଛାଡ଼ି ଦେଇ ଯାଉଛନ୍ତି। ଯେଉଁ ମାଟି ଜୀବନ ଧାତ୍ରୀ ତୋର, ଯିଏକି ଆମର ଜୀବନକୁ ଧାରଣ କରିଥିଲା, ସେ ହେଉଛନ୍ତି ଜୀବନ ଧାତ୍ରୀ, ତାକୁ ଆମେ ତ୍ୟାଗ କରିଦେଇଛନ୍ତି ଆଜି। ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ଉତ୍ତାନେ ଅଛି ଊର୍ଦ୍ଧ୍ୱମୁଖରେ ସେଇ ପୃଥିବୀ, ଆଜି ସେଇ ମାଟି, ଆଜି ସେଇ ଓଡ଼ିଶାର ମାଟି, ଆଜି ସେଇ ମୟୂରଭଞ୍ଜ, ସେଇ ବାଲେଶ୍ୱର, ସେଇ ଭଦ୍ରକ, ସେଇ ଜଗତସିଂହପୁର, ସେଇ ଖୋର୍ଦ୍ଧା, ସମ୍ବଲପୁର, ଯାହାର ଯେଉଁଠି ଜନ୍ମଭୂମି, ଇଏ ସବୁ ଜନ୍ମଭୂମି ଉପରକୁ ଅନେଇକି ପଡ଼ି ରହିଛି। ଦିବସ ରଜନୀ ସଞ୍ଜ ଭୋର। ଏ ଦିନ, ରଜନୀ ହେଉଛି ରାତି, ସଞ୍ଜ ସନ୍ଧ୍ୟା, ଭୋର ହେଉଛି ଭୋରବେଳା। ସବୁବେଳେ ପାଇଁ ସେ ପଡ଼ି ରହିଛି ନିସ୍ତେଜ ଭାବରେ। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋର, ବର୍ଣ୍ଣ ଫୁଟିଛି ଦେହେ। ବିପୁଳ ଏହାରି ସ୍ତନ୍ୟ ଦାନରେ, ଯାହାର ସ୍ତନ୍ୟ ଦାନ କଥା ଆମେ କହିପାରିବା ନାହିଁ, ତାହାର ବିପୁଳ ମାପ, ଅର୍ଥାତ୍ ସ୍ତନ୍ୟ ଦାନ ଯେମିତି ମା ଆମକୁ ବଡ଼ କରିଥାଏ, ସେଇଭଳି ଭାବରେ ଏଠି ମାଟି, ଏଇ ଜନ୍ମଭୂମି ଆମକୁ ତାର ସ୍ତନ୍ୟ ଦାନରେ, ତାରି ସେବାରେ, ତା ଉପରେ ଫୁଟିଥିବା ଗଛରେ ଆମେ, ଉଠିଥିବା ଗଛରୁ ଆମେ ଫଳ ଖାଇଛେ, ଫୁଲ ନେଇ ଖେଳିଛେ, ତାରି ଗଛ ଲତା, ତାରି ଶାଗୁଆ ଲତା ଆମରି ଆଖିରେ ନୂଆ ଚାହାଣି ଦେଇଛି, ତାର ଫଗୁଣ ଅସାମ ଆମ ଆଖିରେ ଚାହାଣି ଦେଇଛି, ତାର ନଦୀରେ ଆମେ ପହଁରା ଶିଖିଛନ୍ତି, ତାରି ଜଳ ପିଇ ଆମେ ରକ୍ତରେ ଆଜି ଶିରାପ୍ରଶିରାରେ ଜଳ ବହି ଚାଲିଛି। ଏ ସବୁ କିଛି ଯିଏ ଦେଇଛି, ତାକୁ ଆମେ ଭୁଲି ଯାଇଛନ୍ତି। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହ, ଯାହାର ସ୍ନେହ ବିପୁଳ, ଯାହାର ସ୍ନେହ ମାପ, ଯାହାର ସ୍ନେହକୁ ଆମେ ମାପ କରିପାରିବା ନାହିଁ, ଯାହାର ସ୍ନେହକୁ ଆମର, ତାର ସ୍ନେହର ମୂଲ ଆମେ ଦେଇପାରିବା ନାହିଁ। ପୁଷ୍ଟ ହୋଇଛି ଅଙ୍ଗ ତୋର, ବର୍ଣ୍ଣ ଫୁଟିଛି ଦେହେ। ଆଜି ତୋର ହୃଷ୍ଟପୁଷ୍ଟ ଶରୀର ଯଦି ହେଇଛି, ତୋର ଯଦି ମାଂସ ରକ୍ତ ଆଜି ପ୍ରବାହିତ ହେଉଛି, ତୋ ଭିତରେ ଯଦି ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଛି, ତୋର ଯଦି ଅଙ୍ଗ ଆଜି ବଳିଷ୍ଠ ହୋଇଛି, ତୋ ବର୍ଣ୍ଣ ଯଦି ଆଜି ଫୁଟି ଅଛି, ତୋର ତୁ ଯେମିତି ରଙ୍ଗରେ ହେଇଛୁ, ରୂପରେ ହେଇଛୁ, ଇଏ ସବୁ ଦେଇଛି କିଏ? ସେ ମାଟି ଦେଇଛି, ଯେଉଁ ମାଟିକି ଆମେ ଭୁଲି ଯାଇଛନ୍ତି। ଏତୋ ମାର ବକ୍ଷ ଉଛୁଳା, ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଏତୋ ମାର ବକ୍ଷ ଉଛୁଳା, ଯେମିତି ମା ଠାରୁ ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଯଶୋଦାକୁ ଛାଡ଼ି ଚାଲି ଯାଇଥିଲେ ମଥୁରାପୁରକୁ କଣ୍ଟ କରି 3 ଦିନ ପାଇଁ, କିନ୍ତୁ ଫେରି ନଥିଲେ, ସେତେବେଳେ ମାର ଯଶୋଦା, ମାର ହୃଦୟରୁ ଯେଉଁଭଳି ଭାବରେ ବିଳାପ ଫୁଟି ଉଠିଥିଲା, ସେଇଭଳି ଭାବରେ ଆମ ଜନ୍ମଭୂମିର ବିଳାପ ଫୁଟି ଉଠୁଛି। କାରଣ ଇଏ ତ ମାର ପକ୍ଷ ଉଛୁଳା, ଛାତି ଫୁଲା ଗଭୀର ସ୍ନେହ, ତୁ ତାକୁ ଭୁଲିଗଲୁ। କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି, ତୁ ଆଜି କେଉଁଭଳି ଭାବରେ
ଭରସା କରିଛୁ। ଯନ୍ତ୍ର ଚିତାର ଚୁଲି ସିଏ ଯନ୍ତ୍ର ନୁହଁ, ସେ ତୋତେ ଆକର୍ଷିତ କରୁଥିବା ବିଭିନ୍ନ ଯନ୍ତ୍ର ନୁହଁ, ଆଧୁନିକତାର ବାର୍ତ୍ତାବହ ନୁହଁ, ସେ ହେଉଛି ଏକ ଯନ୍ତ୍ରର ଚିତା। ଯେତେବେଳେ ମୁଁ ମରିଲା ବେଳେ ଆମ କାଠର ସଜେଇ ଦିଅନ୍ତି ସେ ତାକୁ କୁହାଯାଏ ଚିତା, ଏବଂ ଇଏ ହେଉଛି ଯନ୍ତ୍ରର ଚିତା। ତାର ଚୁଲି ଜଳୁଛି ନିଆଁ, ସେଥିରେ ଆମେ କେବଳ ପତଙ୍ଗ ଭଳି ଯାଉଛନ୍ତି, ମାଡ଼ି ଯାଉଛନ୍ତି ଟିକେ କ୍ଷଣିକ ଆନନ୍ଦ ପାଇଁ। ଯେତେବେଳେ ସନ୍ଧ୍ୟାବେଳେ ଅଗ୍ନି ଜଳୁଥାଏ ସେ ଦେଖିବ କିଛି କୀଟ ପତଙ୍ଗ, ଛୋଟିଆ ଛୋଟିଆ ପତଙ୍ଗ ମାନେ ଉଡ଼ି ଆସି ତା ଉପରେ ପଡ଼ି ଯାଉଥାନ୍ତି। ଏହା ତାଙ୍କର ସ୍ୱଭାବ। ସେମାନେ ଭାବନ୍ତି ଆଲୋକ ଆଡ଼କୁ ଆମେ ଯାଉଛୁ, ହେଲେ ଆଲୋକରେ ପଡ଼ି ମରିଯାଆନ୍ତି। ଏବେ ଆମେ ସେମିତି ଯନ୍ତ୍ର ଆଡ଼କୁ ଆମେ ମାଡ଼ି ଯାଉଛନ୍ତି ଅତି ଖୁସିରେ ଯନ୍ତ୍ରର ସାମୟିକ ଆନନ୍ଦ ନିମନ୍ତେ, କିନ୍ତୁ ଏ ସାମୟିକ ଆନନ୍ଦ ଆମକୁ ଧ୍ୱଂସ ଆଡ଼କୁ ନେଇଯାଉଛି, ଆମେ ତା ଭୁଲି ଯାଉଛନ୍ତି। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ, ମଳିନ ଏ ମାଟି ପରେ। ଥରେ ଥରେ ଅନା, ଥରେ ଫେରିକି ଚାହାଁ, ଥରେ ଅନେ, ଯେଉଁ ମାଟିରୁ ତୁ ବଢ଼ିକି ଯାଇଛୁ, ଯେଉଁ ମାଟି ତୋ ପାଇଁ ଏତେ କିଛି କରିଛି, ଥରେ ତ ତା କଥା ଭାବ, ଚିନ୍ତା କର, ଥରେ ତ ଅନା, ଥରେ ତ ଫେରିଆ। ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ, ଯେଉଁ ମାଟି ଆଜି ମଳିନ, ଯେଉଁ ମାଟି ଆଜି ଅସନା ହୋଇକି ପଡ଼ିଛି, ତାକୁ ଥରେ ଅନା, ତାକୁ ଥରେ ପୁଣି ଫେରିଆ। ପୁଣି ଚଷିବା, ତ ଗାଁର ମାଟି କଷଣ କରିବା ଏବଂ ମାଟିରେ ବଢ଼ିବୁ, ଖେଳିବୁ ଏବଂ ତାକୁ ଆନନ୍ଦ ମିଳିବ। ତୁ ଗୋଇଠା ମାରିକି ଚାଲି ଯାଉଥିଲୁ, ସେଠି ଜନ୍ମଭୂମି ଆନନ୍ଦିତ ହେଉଥିଲା। ଥରେ ଫେରିଆ ପୁଣି ସେଇ ମାଟିକୁ। ବର୍ତ୍ତମାନ ପାଇଁ ଏତିକି, ପୁଣି ପର କ୍ଲାସ୍ରେ ଆମେ ଅନ୍ୟ ବିଷୟ ଆଲୋଚନା କରିବା। ଯଦି ଭଲ ଲାଗିଛି ଭିଡ଼ିଓ, ଯଦି ଭଲ ଲାଗିଛି କ୍ଲାସ୍, ନିଶ୍ଚିତ ଭାବରେ ଲାଇକ୍ କରିବ, ପିଲାମାନେ କମେଣ୍ଟ କରିବ, ଯେଉଁ ପ୍ରଶ୍ନ ଦିଆଯାଇଛି ତାର ଉତ୍ତର ଦେବ। ଆହୁରି ଏମିତି ଭଲ ଭଲ କ୍ଲାସ୍ କରିବା ପାଇଁ ହେଲେ, ଆମକୁ ଉତ୍ସାହିତ କରିବା ପାଇଁ ହେଲେ କମେଣ୍ଟ ନିହାତି କରିବ, ସେୟାର କରିବ ଅନ୍ୟମାନଙ୍କୁ, ଯେଉଁମାନେ ଏ କ୍ଲାସ୍ ଜାଣିବା ପାଇଁ ବା ଶୁଣିବା ପାଇଁ ଚାହୁଁଛନ୍ତି। ତ ଯେଉଁମାନଙ୍କର ଏହି କ୍ଲାସ୍ ଆବଶ୍ୟକ ଅଛି। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ଆଡ଼କୁ। ମାଟିର ମଣିଷର ପ୍ରଥମେ ଆମେ ପ୍ରଶ୍ନ, 5ଟି ପ୍ରଶ୍ନ ଆମେ ଦେବା। ପ୍ରଶ୍ନ ମଧ୍ୟରୁ ହେଉଛି ଶବ୍ଦ ଚିହ୍ନାଅ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଯେଉଁ 4 ପ୍ରକାର ଶବ୍ଦର ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ 4 ଭାଗରେ ବିଭକ୍ତ କରାଯାଇଛି, ତ ସେଇ ତୁମେ 4 ପ୍ରକାର ଶବ୍ଦ ବିଭାଗରୁ କେଉଁ ପ୍ରକାର ଶବ୍ଦ ଚିହ୍ନେଇବ? 5ଗୋଟି ଶବ୍ଦ ଦିଆଯିବ। କନ୍ୟା, ମନ୍ଦିର, କାଠ, ଖଡ଼ୁ, ବ୍ୟାଟେରୀ। এই 5ଗୋଟି ଶବ୍ଦକୁ ତୁମେ ଚିହ୍ନେଇବ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ କରିକି। ଗୋଟିଏ ବି ଆସିଲେ ଗୋଟିଏ ବି ଚିହ୍ନା, ମୁଁ ବହୁତ ଖୁସି ହେବି। ଧନ୍ୟବାଦ। ସମସ୍ତେ ଖୁସିରେ ଥିବ ଏବଂ ତୁମେ ସମସ୍ତେ ଖୁସି ରହିଲେ ମୁଁ ବି ଖୁସିରେ ରହିବି। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା ଏହାର ଅବଶିଷ୍ଟାଂଶକୁ ନେଇକି।